ଆମର ସବ୍ କଲେକ୍ଟର ମ୍ୟାଡ଼ାମଙ୍କର ଚିଠି ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ଆମର କୋଟପାଡ଼ରେ ତହସିଲଦାର ଆମର ଟ୍ୱିଙ୍କଲ ସେଠି, ତାଙ୍କ କୁ ନେଇ ଆମେ ଗୋଟେ ଘରେ ରେଡ୍ କରିବାକୁ ଯାଇଥିଲୁ, ଯେଉଁଟାକି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ଏଠି ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଅଛି, ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରୁଛି। ଆମେ ସେଠି ପହଞ୍ଚିବା ପରେ ଦେଖିଲୁ ସେଟା ତାଲା ବନ୍ଦ ଅଛି। ତାପରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ କ୍ରମେ ଆମେ ଘର ଯିଏ ଓନର ଥିଲେ, ତାଙ୍କ ଡକେଇ ତାଙ୍କ ସାମ୍ନାରେ ଆମେ ସାକ୍ଷୀଙ୍କ ଉପସ୍ଥିତିରେ ଆମେ ସର୍ଚ୍ଚ କରିଥିଲୁ। ଘରକୁ ଯାଇ ସର୍ଚ୍ଚ କରିଥିଲୁ। ସର୍ଚ୍ଚ କରିବାରୁ ଆମକୁ ବିପୁଳ ପରିମାଣରେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା ଡୁପ୍ଲିକେଟ୍, ସେଠି ଆମର ପ୍ରାୟ 8420 ବୋଟଲ ଡୁପ୍ଲିକେଟ୍ ଫରେନ୍ ଲିକର ଗୁଡ଼ା ଅଛି, ଯେଉଁଟାକି ବିଭିନ୍ନ ବ୍ରାଣ୍ଡର ଥିଲା, ଯେଉଁଟାକି ରୟାଲ ଷ୍ଟାଗର ଥିଲା, ରୟାଲ ଚ୍ୟାଲେଞ୍ଜ ଥିଲା, ଷ୍ଟର୍ଲିଂ ରିଜର୍ଭ ବି7 ଥିଲା, ମେକଡୁଏଲ୍ ନମ୍ବର 1 ଥିଲା ହୁସ୍କି, ଆଉ ଗୋଆ ସ୍ପେଶାଲ ହୁସ୍କି, ଯେଉଁଟାକି ଛତିଶଗଡ଼ ଷ୍ଟେଟ୍ରେ ବିକ୍ରି ହେଉଛି, ସେଟା ବି ସେମାନେ ଆଣିକି ଏଠି ଡୁପ୍ଲିକେଟ୍ କରୁଥିଲେ। କାରଣ କ'ଣ କି ଏଇ ଯେଉଁ ଦୁଇ ଜଣ ଆସାମୀ ସେଠୁ ଫେରାର ହେଇଯାଇଛନ୍ତି, ସେମାନେ ଆମେ ଯିବା ପୂର୍ବରୁ ଫେରାର ହେଇଯାଇଥିଲେ। ସେ ଦୁଇ ଜଣ ହେଉଛନ୍ତି ଅମିତ ଗୁପ୍ତା ଆଉ ପଙ୍କଜ ଗୁପ୍ତା। ସେମାନେ ମାଲଚାମାଲର, ସେମାନେ ବର୍ଡରିଂ ଷ୍ଟେଟ୍ ଯୋଉଟା ଅଛି ଆମର ଓଡ଼ିଶା ଆଉ ଛତିଶଗଡ଼ ବର୍ଡରିଂ ଷ୍ଟେଟ୍ରେ ତାଙ୍କର ଗାଁଟା, ଆଉ ମୋଟାହାଣ୍ଡି ସେଇ ସାଇଡ୍ରେ ତାଙ୍କର ଗାଁଟା ଅଛି ମାଲଚାମାଲ। ଆଉ ସେମାନେ ଦୁଇ ଜଣ ଦୁଇ ଭାଇ ଏଇ ରାକେଟଟା ଚଲାଉଥିଲେ। କାରଣ ଆମେ ଯାହା ଆମେ ଘର ମାଲିକ ଠାରୁ ଆମେ ପାଇଲୁ ସୂଚନା, ସେମାନେ ଗୋଟେ ପ୍ଲାଷ୍ଟିକ ବୋଟଲ ବେପାର କରିବା ପାଇଁ ସେମାନେ ଘର ଭଡ଼ା ନେଇଥିଲେ। ଆଉ ତାପରେ ନେଇକି ସେମାନେ ସେଇ ଆଳରେ ଗୋଟେ ନିଛାଟିଆ ଜାଗାରେ ଯେହେତୁ ଅଛି ସେ ଘରଟା, ସେମାନେ ସେଇ ଆଳ ନେଇକି ସେମାନେ ଏଗୁଡ଼ାକ ଯୋଉ ଡୁପ୍ଲିକେଟ୍, ଯୋଉଟାକି ଆମର 1545.36 litres duplicate foreign liquor ବିଭିନ୍ନ ବ୍ରାଣ୍ଡର ଅଛି। ତା ବାଦେ ଆମର ଏକ୍ସାଇଜ୍ ଆଡହେସିଭ୍ ଲେବଲ୍ ଯୋଉଟା ଅଛି ଡୁପ୍ଲିକେଟ୍, ସେଇଟା 7723 ପିସ୍ ଅଛି। ଆଉ ତାପରେ ଆମର ବିଭିନ୍ନ ବ୍ରାଣ୍ଡର କର୍କ ଗୁଡ଼ାକ ଅଛି, ଯୋଉଟାକି 15,847 ପିସ୍ କର୍କ ଅଛି, ଡୁପ୍ଲିକେଟ୍ କର୍କ ବିଭିନ୍ନ ବ୍ରାଣ୍ଡର, ତା 7175 ନମ୍ବର ସବ୍ କର୍କ, ଆଉ କମ୍ପାନୀ ଲେବୁଲ୍ ଯୋଉଟା ଅଛି 15,847, ଆଉ କାରାମେଲ ଅଛି 6 କେଜି, ଆଉ ଏଚ୍ ବି ସ୍ପିରିଟ୍, ଯୋଉଟାକି ଦେଖୁଛନ୍ତି ଛୋଟ ଛୋଟ ବୋତଲ ମାନେ ଅଛି, ସେଟା spirit, H B spirit, high bucket spirit ଅଛି, ସେଟା 7 ଲିଟର ଅଛି। ତାପରେ ବ୍ଲେଣ୍ଡେଡ୍ ସ୍ପିରିଟ୍ ଯୋଉଟା 120 ଲିଟର, ଏଇ ଯୋଉ 20 ଲିଟରିଆ ପାଞ୍ଚଟା ଅଛି, ସେଟା 120 ଲିଟର ଅଛି। ତାପରେ ୱାଟର କଣ୍ଟେନର, ବକେଟ୍ ମାନେ, ବିଭିନ୍ନ ପ୍ରକାର ସାଇଜର ବକେଟ୍ ମାନେ, ଛୁରୀ ଆଉ ସିଲିଂ ମେସିନ୍, ଯୋଉଟା ପଞ୍ଚିଂ ମେସିନ୍ ଗୋଟେ ଅଛି। ଏଇଟା ଆମର ପଞ୍ଚିଂ ମେସିନ୍, ଯୋଉଥିରେ କି ସେ ବୋଟଲିଂ କରୁଥିଲା ତା ସାହାଯ୍ୟରେ। ଆଉ ଏସେନ୍ସ ମାନେ ବି ଯୋଉ ୟୁଜ୍ କରୁଥିଲା, ଫ୍ଲେଭର ଯୋଉଟା, ତିନିଟା ବୋଟଲ ବି ଆମେ ପାଇଛୁ ଡାବର କମ୍ପାନୀର। ଏଇସବୁ ଆମେ ବିପୁଳ ପରିମାଣରେ ଜବତ କରିଛୁ ଆଉ ଆମର ଇନଭେଷ୍ଟିଗେସନ ଜାରି ରହିଛି। ସେମାନେ ହବ କୋଉଠି ଜବତ କରିଥିଲେ? ଆକ୍ଚୁଆଲି ମାନେ କୋଟପାଡ଼ର ବଣ୍ଡାଗୁଡ଼ା ବୋଲି ଗୋଟେ ସାଇଟ୍ ଅଛି। ସେଇ ସାଇର ପୁରା ଲାଷ୍ଟ ଆଡ଼କୁ ଗୋଟେ ନିର୍ଜନିଆ ସ୍ଥାନ ଅଛି, ସେଇ ଜାଗାରେ ଗୋଟେ ଘର ଅଛି ଭଡ଼ା।